ତ Hello guys, welcome to my କୁନି ଭିଡ଼ିଓ। ମୁଁ ଉଷା ଆଉ ଇଏ ମୋ ପରମ ମିତ୍ର ମିଲି। ତ ଆମେ ଆଜି ଦି ସାଙ୍ଗ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଛୁ ଆଉଟ୍ ପାସ୍, ସେଟା ପୁଣି ଦୀର୍ଘ 4 ମାସ ପରେ। ଏତେ ମିଛ ସତ ଆଉ ରିକ୍ୱେଷ୍ଟ କଲା ପରେ ଆମକୁ ମିଳିଥିଲା ଆଉଟ୍ ପାସ୍। ବେଳକୁ ଆଜି ପାଗ ଭଲ ଅଛି, ନହେଲେ ପଞ୍ଜାବରେ ଯେଉଁ ଗରମ, ମା ଲୋ ମା! ତ ଏତେ ସମୟର ଟ୍ରାଫିକ୍ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆଲଫା ମଲ୍ ଅମୃତସରରେ। ତ ମ୍ୟାଡ଼ାମ୍ ଏଠି ବୁଲି ବୁଲି ଦେଖୁଥିଲେ ତାଙ୍କ ପାଇଁ କିଛି ମନପସନ୍ଦର ଜିନିଷ। ମ୍ୟାଡ଼ାମ୍କୁ ତ ପସନ୍ଦ ଜିନିଷ ଆସୁଥିଲା, କିନ୍ତୁ ଏତେ ରେଟ୍ ଦେଖି ମ୍ୟାଡ଼ାମ୍ କହୁଥିଲେ, "କିଣିବିନି ମୁଁ ଏଇଠୁ।" ମୋ ଉପରେ ତ ବହୁତ ରାଗ ହେଉଥିଲା, କାହିଁକି ନା ଏତେ ରେଟ୍ ଥିବା ମଲ୍କୁ ନେଇ ଆସିଲି। ଆପଣଙ୍କୁ ତ ଜଣାଥିବ ଏଠି ମଲ୍ରେ କେତେ ଲେଖାଏ ରେଟ୍ ଅଛି ଜିନିଷର, ସବୁ ଜିନିଷର ରେଟ୍ କେତେ ହାଇ ଥାଏ। ତ ସେଥିପାଇଁ ମ୍ୟାଡ଼ାମ୍କୁ ବୁଝାସୁଝା କରିକି ନେଇ ଯାଇଥିଲି ମୁଁ ଜୁଡ଼ିଓକୁ। ଜୁଡ଼ିଓରୁ ମ୍ୟାଡ଼ାମ୍ ନିଜ ମନପସନ୍ଦର ଜିନିଷ କିଣି ବିଲିଂ କରି ପୁଣି ମୋତେ ଦେଖିଥିଲେ ରାଗ ଆଖିରେ, କାହିଁକି ନା ମ୍ୟାଡ଼ାମ୍ଙ୍କର ବିଲ୍ ଟିକେ ହେଇଯାଇଥିଲା ହାଇ। ତ ମ୍ୟାଡ଼ାମ୍କୁ ଟିକେ ମନ ବୁଝେଇବାକୁ ମ୍ୟାଡ଼ାମ୍କୁ କହିଥିଲି, "ଚାଲ, ତୋ ମନପସନ୍ଦର ଖାଇବା ଦେଉଛି।" କିନ୍ତୁ କ'ଣ ହେବ, ମ୍ୟାଡ଼ାମ୍କୁ ନେଇକି ଯାଇଥିଲି ଯେତେବେଳେ ଖାଇବା ଦେବାକୁ, ମ୍ୟାଡ଼ାମ୍କୁ ପସନ୍ଦ କିଛି ଆସିଲାନି, କାରଣ ମ୍ୟାଡ଼ାମ୍ ଖାଆନ୍ତିନି ଆମର ଫାଷ୍ଟ ଫୁଡ଼୍। ତ ତାକୁ ପ୍ୟାକ୍ କରି ଦୁଇ ଜଣ ଯାକ ସପିଂ କରି ଟାଇମ୍ରେ ଆସି ପହଞ୍ଚି ଯାଇଥିଲୁ ଆମ ଜେଲ୍ ଭିତରେ। ସରି ସରି, ଜେଲ୍ ନୁହଁ,